ଏ ଯେଉଁ ସାପକୁ ଉଦ୍ଧାର କରାହେଇଛି, ଏ ସାପ ପ୍ରାୟତଃ ବିରଳ ସାପ, ଓଡ଼ିଶାରେ ସାଧାରଣତଃ ଦେଖାଯାଆନ୍ତି ନାହିଁ। ହିମାଳୟ ପାଦଦେଶ ଅଞ୍ଚଳ, ଥଣ୍ଡା ଅଞ୍ଚଳ, ଉତ୍ତରାଖଣ୍ଡ, ଉତ୍ତରାଞ୍ଚଳ, ଏହି ଅଞ୍ଚଳରେ ଦେଖାଯାଆନ୍ତି। ଏମାନେ ପ୍ରାୟତଃ ବହୁତ ରେୟାର୍ ପ୍ରଜାତିର ସାପ। ଏମାନଙ୍କ ନାଁ ହେଉଛି ଆଲବିନୋ କୋବ୍ରା। ସାଧାରଣ ଭାଷାରେ ଆମର ଯେଉଁ ଶଙ୍ଖନାଗ କୁହାଯାଏ, ସେ ଶଙ୍ଖନାଗ। ଏମାନେ ଏତେ ଆଗ୍ରେସିଭ ନୁହନ୍ତି, କିନ୍ତୁ ଅଣ୍ଡା ଦେବା ସମୟରେ ଟିକିଏ ଆଗ୍ରେସିଭ ହୁଅନ୍ତି। ଏମାନଙ୍କର ବହୁତ ଚୋରା ଚାଲାଣ ଚାଲିଛି, କାରଣ ଅନ୍ତର୍ଜାତୀୟ ବଜାରରେ ଏମାନଙ୍କର ବିଶ୍ୱର ଚାହିଦା ଅଧିକ, ତେଣୁ ଅସାଧୁ ବେପାରୀମାନେ ଏମାନଙ୍କୁ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଲଗାଉଛନ୍ତି, ଆଉ ତା'ର ପଏଜନ୍ ବି କଲେକ୍ସନ୍ କରୁଛନ୍ତି। विशेष करी पार्वत्य अंचल किमा ठंडा जतीय अंचल रे माने देखा जांती। समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का प्रोटेक्शन लिवोसिन डीएस। लिवर स्ट्रॉन्गर तो लाइफ मजेदार।